ପ୍ରେସର ଆମର ସମସ୍ତେ ମୋର କହିବାର କଥା ହଉଛି ମୋ ଭାଇ ଗୋଟେ ଜାଗା ଯାଇଥିଲା ଆସୁଥିଲା ଗାଡ଼ି ଟ୍ରକ୍ ତାକୁ ଭିଡ଼ି ନେଇଗଲା ବହୁତ ତା ଚକାରେ ସେ ବସିଗଲା ଯାହା ହଉ ପ୍ରଭୁଙ୍କ ଈଶ୍ୱରଙ୍କ ଆଶୀର୍ବାଦରୁ ମୋ ଭାଇରେ ବଞ୍ଚିଗଲା ହେଲେ ହୋସ୍ ଆସିଲା ନାହିଁ ବହୁତ ସିରିୟସ୍ ହେଇଯାଇଥିଲା ତାର ଏ ପାଖ ନଥିଲା ବି ଆଉ ତାର ମୁଣ୍ଡ ବି ମାଡ଼ ହେଇଯାଇଥିଲା ମାଡ଼ ହେଇଯିବା ପରେ ତାକୁ ଡକ୍ଟର ବି ନେଉନଥିଲା ହୋସ୍ ଆସୁଥିଲା ଡକ୍ଟର କହିଲେ ନାହିଁ ଆମେ ନବୁନୁ ଏଠୁ ଭିତରୁ ପୁରେଇବୁନୁ ଏମ୍ସ ନାହିଁ କରିଦେଲା ତା ସ୍ତ୍ରୀ କାନ୍ଦିକି କହିଲା ଦିଦି ମୋ ସ୍ୱାମୀ ତମକୁ ଲାଗିଲା ତମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କର ମୋତେ ସ୍ୱାମୀ ଯଦି ବଞ୍ଚିଯିବ ମୁଁ ପ୍ରଭୁଙ୍କ ପାଖରେ ତାକୁ ଇଏ କରିବି ସାକ୍ଷ୍ୟ ଦେବି ମୁଁ କହିଲି କିଛି ହବନି ତୁ ବ୍ୟସ୍ତ ହନା ମୁଁ ସାର୍ଙ୍କ ପାଖକୁ ଫୋନ୍ କରିଥିଲି ସ୍ତ୍ରୀ କିଏ ଆଶା ଅଞ୍ଜଳି ଆଉ ମୁଁ ସାର୍ଙ୍କ ପାଖକୁ ଫୋନ୍ କରିଥିଲି ମୁଁ କହିଲି ସାର୍ ଏମିତି କଥା ଡକ୍ଟର ନେଉନାହାନ୍ତି ଆଉ ତାଙ୍କୁ ବି ଭର୍ତ୍ତି କରୁନାହାନ୍ତି ଭିତରେ ଆପଣ ଟିକେ ପ୍ରାର୍ଥନା କରନ୍ତୁ ସାର୍ କହିଲେ କିଛି ହବନି ଡକ୍ଟର ନେବ ଆଉ ହୋସ୍ ଆସିବ ଆଉ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦଉଛି ସାର୍ ପ୍ରାର୍ଥନା କଲା ପରେ ଡକ୍ଟର ନେଲେ ଆଉ ହୋସ୍ ବି ଆସିଲା ଯେ ଡକ୍ଟର ଦେଖିଲେ ଆଉ ମାସେ ବି ପଡ଼ିଲା ଖାଇବା ପିଇବା ବି କିଛି କରୁନଥିଲା ଆଉ ସେଥିରେ ବି ମଝିରେ ପୁଣି ଥରେ କହିଲା ଦିଦି ଆଉ ପାଗଳଙ୍କ ଭଳିଆ ହେଉଛନ୍ତି ତାଙ୍କର ମୁଣ୍ଡ କ'ଣ ମେମ୍ବର ଖରାପ ହେଇଯାଇଛି ବୋଲି କିଛି ଚିନ୍ତା କରନା ସାର୍ଙ୍କୁ ପୁଣି ଥରେ କହିଲି ସାର୍ ପ୍ରାର୍ଥନା କଲେ ଆଉ ମେମ୍ବର ଠିକ୍ ହେଲା ପ୍ରଭୁ ସୁସ୍ଥ ସୁରକ୍ଷିତରେ ଏବେ ଘରକୁ ଆଣିଛନ୍ତି ମୁଁ ସେଥିପାଇଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦଉଛି ଘରେ ତାର ସ୍ତ୍ରୀ ଆଉ ତାର ସ୍ତ୍ରୀ ଗୋଟେ ଛୋଟ ଝିଅ ଆଉ ଗୋଟେ ପୁଅ ଛୋଟ ପୁଅ ଆଉ ଏଇ ଯେ 3 ଜଣ ଅଛନ୍ତି ତା ସ୍ତ୍ରୀ କହିଲା ଯେ ପ୍ରଭୁଙ୍କ ଯୁଗରୁ ମୋ କେତେ ଥର ବାହାରିଲାଣି ଯିବି ବୋଲି ଆଜି ବି ଆସିପାରିନଥାନ୍ତା କହୁଥିଲା ମୋର ଦିଦି ମୁହଁଟା କ'ଣ ହେଉଛି ଦେହ ଭଲ ନାହିଁ ମୁଁ କହିଲି ହଉ ତ ଇଚ୍ଛା ତାପରେ ତା ସ୍ତ୍ରୀ କହିଲା ନାଇଁ ଚାଲ ଯିବା ଆମେ ଦେଖା କରିକି ଆଉ ସାଙ୍ଗ ବାହାରେ ପ୍ରାର୍ଥନା ହେଇକି ଆସିବା ଆଜି ଆସିଛନ୍ତି ସେଥିପାଇଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦଉଛି ତାକୁ ସୁସ୍ଥ ସୁରକ୍ଷିତ ରଖିଛନ୍ତି ଆଉ ବହୁତ ଆକ୍ସିଡେଣ୍ଟ ହେଇଯାଇଛି ବହୁତ ସିରିୟସ୍ ହେଇଥିଲା ଜଙ୍ଘରୁ ବି ମାଂସ କଟା ହେଇକି ତାର ବି ଲାଗିଛି ମୁଣ୍ଡରେ ଆପଣ କୁଆଡ଼େ ଯାଉଥିଲେ ବୋଧେ ଯେଉଁଠି ଆକ୍ସିଡେଣ୍ଟ ହେଲା ତାପରେ କେଉଁଠି ଗଲେ ମେଡ଼ିକାଲ ଗଲେ ଏମ୍ସକୁ ଗଲେ ଏମ୍ସରେ ଡକ୍ଟର କହିଲେ ଯେ ତାଙ୍କୁ ଆମେ ଭର୍ତ୍ତି କରିବୁନୁ ହୋସ୍ ନାହିଁ ଆଉ ଆପଣ ଥିଲେ ନା ଡକ୍ଟର ଯାହା କହିଲେ କହିଲେ ଯେ ଆଉ ତାଙ୍କର ହୋସ୍ ଆସୁନି ତ ସେ ବହୁତ ସିରିୟସ୍ ଅଛନ୍ତି ତାଙ୍କୁ ନେଇଯାଅ ଆଉ ସେ ହବନି ତାପରେ ମୁଁ କହିଲି କାନ୍ଦିକି ମୁଁ ପୁରା ଅଧୈର୍ଯ୍ୟ ଥିଲି ଦିଦିଙ୍କୁ କହିଲି ନାଇଁ ଦିଦି ଯାହା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯାହା ଯେମିତି ହେଲେ ମୋ ସ୍ୱାମୀକି ଭଲ କରିଦେବେ ତାପରେ ଦିଦି ପ୍ରାର୍ଥନା କରିବାରୁ ସାର୍ଙ୍କୁ କି ଆଉ ଡକ୍ଟର ଆଡ଼ମିସନ୍ ନେଲେ ତାପରେ ହୋସ୍ ଆସିଲା ଯେତେବେଳେ ଏ ପ୍ରକାର ଆକ୍ସିଡେଣ୍ଟ ହେଇଥିଲା ଯେ ଡକ୍ଟର ତାଙ୍କୁ ଫାଷ୍ଟ ଯାଉ ତାଙ୍କର ହୋସ୍ ଆସିଲାନି ଏମର୍ଜେନ୍ସିରେ ବୋଧେ ନେଇକି ଏମର୍ଜେନ୍ସି ୱାର୍ଡ଼କୁ ଯାଇଥିଲେ ଏମର୍ଜେନ୍ସିରେ କ'ଣ କରିବେ ସେମାନେ ଆପଣଙ୍କୁ ଚେକ୍ କରିବେ ତାଙ୍କର ଯେଉଁ ଡକ୍ଟରମାନେ ଥିବେ ଆସିଷ୍ଟେଣ୍ଟମାନେ ଥିବେ ସେମାନେ ଆପଣଙ୍କୁ ଚେକ୍ କରିବେ ଚେକ୍ କଲା ପରେ ସେମାନେ କହିଛନ୍ତି ଇଏ ଆଉ ହେବେନି ମାନେ ୟାଙ୍କର ଆଉ ମାନେ ହେବନି ଆଉ କିଛି ୟାଙ୍କୁ ତୁମେ ନେଇଯାଅ ଯେତେବେଳେ ଡକ୍ଟର ମାନେ କ'ଣ ଡକ୍ଟର ଯେତେବେଳେ ଯେଉଁ ପେସେଣ୍ଟ ବି ଦେଖିଛି ମୋ ଆଖିରେ ବି ଏମର୍ଜେନ୍ସି ଯେଉଁମାନେ ଆସନ୍ତି ତାଙ୍କ ପାଖରେ ଯେଉଁଟା ନ ହୁଏ ସେମାନେ ଫେରେଇ ଦେବେ ଡାଇରେକ୍ଟ ତ ଏ ଭାଇଙ୍କୁ ବି ସେ ପ୍ରକାର କରୁଥିଲେ ଯେ ଆଉ ହେବେ ନାହିଁ ଆପଣ ନେଇଯାଆନ୍ତୁ ପୁଣି ଏ ଭଉଣୀକୁ ଫୋନ୍ ଲଗେଇଲେ ଯେ
ଆପଣ ପ୍ରାର୍ଥନା କରନ୍ତୁ ଯେ ଇଏ ଯେମିତି କିଛି ନ ହୋଇ ଭଲ ହୋଇଯାଆନ୍ତୁ, ବଞ୍ଚିଯାଆନ୍ତୁ। ଆଉ ସେ ପର୍ଯ୍ୟନ୍ତ ତାଙ୍କର ହୋସ୍ ଆସିନଥିଲା, କିନ୍ତୁ ଯେତେବେଳେ ଆଚ୍ଛା ଆପଣଙ୍କର ଯେଉଁ ଘରେ ଯିଏ ରୋଜଗାର କରନ୍ତି ଇଏ ହିଁ କରନ୍ତି, ଘରେ କେବଳ ଇଏ ହିଁ ଜଣେ ହିଁ ରୋଜଗାର କରନ୍ତି, ଆଉ କିଏ ଅଛନ୍ତି ଆପଣଙ୍କ ଫ୍ୟାମିଲି? ଆଉ କେହି ନାହାନ୍ତି। ପ୍ରଭୁ ମହାନ, ପ୍ରଭୁ ଗୌରବ ନିଅନ୍ତୁ ଏ ସମସ୍ତ ବିଷୟରେ ଯେ ଆମେ ଦେଖିପାରୁଛୁ ଯେ କେହି ନାହାନ୍ତି ତାଙ୍କର। ଆଉ ଗୋଟେ ଛୋଟ ଝିଅ, ଇଏ ହେଲା ଆଉ ଗୋଟେ ପୁଅ ଅଛନ୍ତି, ଛୋଟ ପୁଅ, ଆଉ କେହି ବି ନାହାନ୍ତି ଏ ଭାଇଙ୍କ ଛଡ଼ା। କିନ୍ତୁ ପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣିଲେ, ମୁଁ ଯେତେବେଳେ ଲଗେଇଲି ଭାଇଙ୍କ ପାଖକୁ, ଭାଇ ପ୍ରାର୍ଥନା କରୁଛନ୍ତି, ତାପରେ ତାଙ୍କର ହୋସ୍ ଆସିଛି। ପ୍ରଭୁଙ୍କ ମାନ ଗୌରବ ଯେଉଁ ଡକ୍ଟରମାନେ ଫେରଉଥିଲେ ସେମାନେ ରଖିଲେ, ତାପରେ କ'ଣ ହେଲା? ଟ୍ରିଟମେଣ୍ଟ ହେଲା। ତାପରେ ଟ୍ରିଟମେଣ୍ଟ ହେଲା, ତାପରେ ହୋସ୍ ଆସିଲା, ପ୍ରଭୁଙ୍କ ଦୟାରେ ସବୁ ଠିକ୍ ଚାଲିଲା। ତାପରେ ହଠାତ୍ ଆଉ ଥରେ ସେମିତି ଅସୁବିଧା ହେଲା। 1 ତାରିଖରେ ଜାନୁଆରୀ 1ରେ ସେମିତି ବି ମୁଁ ପ୍ରଭୁ ମୋ ମନରୁ ଡାକିଲି, ପ୍ରଭୁ ସେଥିରୁ ମୋତେ ଉଦ୍ଧାର କରିଥିଲା। ତ ସବୁ ଅପରେସନ୍, ତାଙ୍କର କାନ ଅପରେସନ୍ ଭଲ ରହିଲା। ସେଥିପାଇଁ ପ୍ରଭୁ ପର୍ଟିକୁଲାର କ'ଣ ହେଇଥିଲା କିଛି ଫଟୋ ଫଟୋ ଉଠେଇଛନ୍ତି? ଦେଖିପାରିବେ ଟିକେ? ସେଇଟା ଦିଦିମାନଙ୍କୁ ପଠେଇଦେବେ ଭଗବାନଙ୍କୁ। ଏବେ ଯାଇ ବସି ଯାଆନ୍ତୁ, ଆମେ ଯାହା ଯାହା ମାଗିବେ ଭଲ ମନା କରିକି ଦେଇଦେବୁ।